ଜଗନ୍ନାଥ। ଆମର ଭୋଗରାଇ ବ୍ଲକର ଆମର ପପୁ ବାବୁ ଜଣେ ଦାୟିତ୍ୱମାନ ଭାଇ। ସେ ବହୁତ ସଂଗଠନକୁ ଆଗକୁ ନେବା ପାଇଁ ତାଙ୍କର ବହୁତ ଚେଷ୍ଟା। ଆଜି ଯେଉଁ ଏଇ ଯେଉଁ ସତ୍ୟ ଆମର ରକ୍ତଦାନ ଶିବିର କରାଯାଇଛି ଏବଂ ବିଏସ୍ଏସ୍ କମିଟି ଗଠନ ହେବ, ତା ପାଇଁ ଆପଣ କ'ଣ କହିବେ? ଜୟ ଶ୍ରୀ ଜଗନ୍ନାଥ। ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ, ମୁଁ ସୁକୁମାର ପ୍ରଧାନ, ଭୋଗରାଇ ବ୍ଲକର ଉପଦେଷ୍ଟା କମିଟିର ଜଣେ ସାଧାରଣ କର୍ମୀ। ତ ମୋର କହିବାର କଥା ଯେ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠାନ ଏଇ ଯେ ଏଠି ଯେଉଁ ଅନୁଷ୍ଠିତ ହେଇଛି, ଆମେ ରକ୍ତ ଦେଇ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ, କାହିଁକିନା ଆମ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘରେ ଏଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ଯେ ହେବ ବୋଲି ଆମେ କେବେ ବି ଆଶା କରିନଥିଲୁ। ତ ମୋର କହିବାର କଥା ଯେ ଆମ ଏତେ ଜିଲ୍ଲାରୁ ସବୁ ଭାଇ ଆସିଛନ୍ତି। ଆମକୁ ଦେଖିକି ଏଠି ବହୁତ ଗର୍ବିତ ଅନୁଭବ ହେଉଛି ଏବଂ ବହୁତ ବଢ଼ିଆ, ବହୁତ ସୁନ୍ଦର। ତ ମୋର କହିବାର କଥା, ଏମିତି ବର୍ଷକୁ ଏମିତି ଗୋଟେ ଦୁଇଟା ବ୍ଲଡ଼ ଗ୍ରୁପ୍ କ୍ୟାମ୍ପ କରାଯାଉ ଏବଂ ଆମେ ସମସ୍ତ ଡ୍ରାଇଭରମାନେ ମିଶି ଏଠି ବ୍ଲଡ଼ ମଧ୍ୟ ଦେବା ଏବଂ ଆମ ସଂଘର ନାଁ ମଧ୍ୟ ରୋଶନ କରିବା, ଏତିକି କହି ରହୁଛି। ଆଉ ସରକାରଙ୍କୁ ଆପଣ କ'ଣ କହିବେ? ସରକାର ତ ଆମ କଥା ଶୁଣୁନାହାନ୍ତି, ଆଉ କ'ଣ କହିବା? ସରକାରଙ୍କୁ ଯେତେ ଅନୁରୋଧ କଲେ ସରକାର ତ ଆମ କଥାକୁ ଟୋଟାଲି ନେଉନାହାନ୍ତି, ତାଙ୍କ କାନଗୋଚର କରୁନାହାନ୍ତି। ଏବଂ ସରକାରଙ୍କୁ ଆମେ ଯେଉଁ ଆବେଦନ କରିଛୁ, ସରକାର ଯଦି ସରକାର ତ କଲ୍ୟାଣ ବୋର୍ଡ଼ ଗଠନ କରିଛନ୍ତି। ସରକାର କଲ୍ୟାଣ ବୋର୍ଡ଼ ଗଠନ କରିଛନ୍ତି ଯେ, ମାତ୍ର ଆମ କଥା ଯେଉଁ ଆମର ଯେଉଁ 10 ଦଫା ଦାବି ଅଛି, ସେ 10 ଦଫା ଦାବି ଯଦି ଆମର ପୁରା କରିଦିଅନ୍ତେ, ତ ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ତ ଏତିକି ରହୁଛି। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ।